ଓହୋ ସକାଳ ହେଲା। ସକାଳ ଏବେ 10ଟା। ରାତିରେ ଶୋଉ ଶୋଉ ଲେଟ୍। ମୁଁ ଉଠିଥିଲି ସକାଳ 7:30ରେ। ପୁଣି ନିଦ ମାଇଲା, ପୁଣି ଶୋଇପଇଲି। ଏକ୍ସରସାଇଜ କରିବା କଥା କଲେନି। ଦେଖିବା ଏବେ ଡ୍ୟୁଟି ଯିବା। କଥା କ'ଣ ହେଉଛି ନା ସାଙ୍ଗମାନେ, ଆଜି ମୁଁ ଲଙ୍ଗ୍ ଭିଡ଼ିଓ ବନେଇବାର କାରଣ, ମୁଁ ଆଜି ଯେଉଁ କଥା କହିବି ସେଇଟା ଆପଣଙ୍କର ବି କାମରେ ଆସିବ। ମାନେ ଗୋଟେ ମଣିଷ ସଂଘର୍ଷ କଲା ପରେ କ'ଣ ପାଏ, ଆଉ ବହୁତ କିଛି ଗୋଟେ ଜିନିଷ ଶିଖିବା ପାଇଁ ହେଲେ କ'ଣ ହୁଏ ନା, ପ୍ରଥମେ ଆପଣଙ୍କୁ କିଛି ଖର୍ଚ୍ଚ କରିବା ପାଇଁ ପଡ଼େ। ଲିଙ୍କକୁ ଡାକିଦେବା। ଆମେ 6 ତାଲାରେ ରହୁଛୁ, ଉପରୁ ଯିବୁ। ପ୍ରଥମେ ଯେକୌଣସି ଜିନିଷ ଆପଣ ଯଦି ଗୋଟେ ଜିନିଷରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ନା, ପ୍ରଥମେ ସେଇ ଜିନିଷରେ ଆପଣଙ୍କୁ 4-5 ଥର ହାରିବାକୁ ପଡ଼ିବ, ଆଉ 4-5 ଥର ମଧ୍ୟ ଝୁଣ୍ଟିବାକୁ ପଡ଼ିବ। ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼େ। କିନ୍ତୁ ଯେତେବେଳେ ସକ୍ସେସ୍ ଆପଣ ପାଇବେ, ଖୁସିରେ ଯେଉଁ ମାନେ ମାନେ କହିବି ହେଉନି, ସେଟା ଆପଣ ହିଁ ବୁଝିପାରିବେ। ତ ସେମିତି କିଛି ମୋ ଜୀବନରେ ଘଟିଲା। ଗୋଟେ କଥା ହେଉଛି କି ମୋର ଆଜି 1000 ସବସ୍କ୍ରାଇବ୍ ପୁରା ହେଇଯାଇଛି। 1000 ସବସ୍କ୍ରାଇବ୍ ମାନେ ଚ୍ୟାନେଲ୍ ମୋର କରିଥିଲି ସତ, କିନ୍ତୁ ଭିଡ଼ିଓ ଛାଡ଼ିନି। ପ୍ରାୟ 10 ଦିନ ବହୁତ କଣ୍ଟିନ୍ୟୁ ମୁଁ ସଂଘର୍ଷ କଲା ପରେ ମୋର ଆଜି 1000 ସବସ୍କ୍ରାଇବ୍ ପୁରା ହେଇଯାଇଛି। ମୁଁ ଆପଣଙ୍କୁ ସ୍କ୍ରିନଶଟ୍ ଦେଖେଇବି। ବହୁତ ଖୁସି ଲାଗେ। କିନ୍ତୁ ଏ ଚ୍ୟାନେଲ୍ କରିବା ପାଇଁ ବହୁତ ନିନ୍ଦା ବାଧା ବି ମୁଁ ସହିଛି। ଲୋକମାନେ ମୋତେ କହୁଛନ୍ତି କାହିଁକି ବି ମାନେ ପଇସା ପତ୍ର ଇନକମ୍ କରିବାରେ ମାତେ, ଗୋଟେ କାମ କର। ଆମ ଲିଫ୍ଟ ଏବେ ଆସିଗଲା, କହୁଛି ଆପଣଙ୍କୁ। ସମସ୍ତେ କୁହନ୍ତି ଯେ କି ୟୁଟ୍ୟୁବ୍ କାମ ନୁହଁ, କ'ଣ ପାଇଁ କ'ଣ କରିବ। କିନ୍ତୁ ମୋର ଇଚ୍ଛା ଆଉ ଅଭ୍ୟାସ, ଚେଷ୍ଟା କେବେ ବି ମୁଁ ଭାଙ୍ଗେନି। ଲିଫ୍ଟରେ ଆସୁଥିଲି, ସେଟା ଝିଅ ଛୁଆମାନେ ଲିଫ୍ଟରେ ପଶିଗଲେ, ମୁଁ ସେଥିପାଇଁ ଆଉ ଇଚ୍ଛା ହେଲାନି କରିବା ପାଇଁ, ଯିବା ପାଇଁ। ତଳୁ ଯାଉଛି, କହୁଛି। ସକାଳ ଟାଇମ୍ ଯେହେତୁ ସମସ୍ତେ ଲିଫ୍ଟ ବ୍ୟବହାର କରନ୍ତି, କିନ୍ତୁ କେହି ଯାଆନ୍ତିନି ଷ୍ଟେୟାରରେ। କିନ୍ତୁ ଆମେ ତ ପୁରୁଷକୁ ଏକ୍ସରସାଇଜ୍ କରିବା କଥା, ତ ସେଥିପାଇଁ ଆମେ ଷ୍ଟେୟାରରେ ଗଲେ ହିଁ ଠିକ୍। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆପଣଙ୍କୁ କହିଦେବି ଯେ କେମିତି ୟୁଟ୍ୟୁବ୍ରେ କ୍ୟାରିୟର୍ ଆପଣ ଗଢ଼ିପାରିବେ। ଦୀର୍ଘ 10 ଦିନ ପରେ ମୋର ଆଜି 1000 ସବସ୍କ୍ରାଇବ୍ ହେଇଗଲା। ଦେଖନ୍ତୁ, ଦିନ ଥିଲା ମୁଁ ବି ନିଜେ ଚ୍ୟାନେଲ୍ କରିଥିଲି, ବହୁତ ପଇସା ଖର୍ଚ୍ଚ କରିଥିଲି, ଆଉ ସେଇଟା କୁକିଂ ଚ୍ୟାନେଲ୍ ଥିଲା। ବହୁତ ମାନେ ଏମିତି ପଇସା ଖର୍ଚ୍ଚ କରିଥିଲି ସେ ଚ୍ୟାନେଲ୍, ମୁଁ ସ୍କ୍ରିନଶଟ୍ ଆପଣ ବି ସେୟାର କରିବି। ମାନେ ଜମା ବି ଭ୍ୟୁ ଯାଇନଥିଲା ସେ ଚ୍ୟାନେଲ୍ରେ। କିନ୍ତୁ ଆଜି କ'ଣ ହେଉଛି ନା, ମୋ ଚ୍ୟାନେଲ୍ରେ 1000 ସବସ୍କ୍ରାଇବ୍ ପୁରା ହେଇଯାଇଛି। ସେଥିପାଇଁ ମୁଁ ଭାବିଲି ଯେ କି ମୁଁ ଆପଣଙ୍କୁ ଜଣାଇଦେବି, ଆପଣମାନଙ୍କୁ ଧନ୍ୟବାଦ ଜଣାଇଦେବି ଯେଉଁମାନେ ମୋ ଚ୍ୟାନେଲ୍ରେ ଭିଉଅର୍ସ ମାନେ ଅଛନ୍ତି, ଆପଣମାନେ, ଆଉ ଯେଉଁମାନେ ମୋତେ ସପୋର୍ଟ ବି କରୁଛନ୍ତି। ଆଉ କିଛି ନାହିଁ,
ଆଉ ଭିଡ଼ିଓଟି ବେଶୀ ଲମ୍ବା ମୁଁ କରିବା ପାଇଁ ଚାହୁଁନି, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏବେ ତ ଡ୍ୟୁଟି ଟାଇମ୍ ହେଇଗଲାଣି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି ଆଜ୍ଞା, ଜୟ ଜଗନ୍ନାଥ।